ପର୍ଯ୍ୟଟନ ଶିଳ୍ପ ଉପରେ କରୋନା ପ୍ରଭାବ, ପିକନିକ୍ ଋତୁରେ ବି ଖା ଖା ପଡ଼ିଛି ପର୍ଯ୍ୟଟନ ସ୍ଥଳୀ। କରୋନା ଯୋଗୁଁ ଜମୁନି ପର୍ଯ୍ୟଟକଙ୍କ ଭିଡ଼। କୋଭିଡ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଖୋଲିସାରିଥିଲେ ମଧ୍ୟ ଲାଗୁନି ପର୍ଯ୍ୟଟକଙ୍କ ଭିଡ଼। ବିଶେଷ କରି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପୂର୍ବ ଭଳି ଭିଡ଼ ନଥିବା ବେଳେ କାଁ ଭାଁ ପର୍ଯ୍ୟଟକ ଆସୁଥିବାର ଦେଖିବାକୁ ମିଳିଛି। ପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ସଂଖ୍ୟାର ପର୍ଯ୍ୟଟକ ପର୍ଯ୍ୟଟନ ସ୍ଥଳୀକୁ ଆସୁଥିବା ବେଳେ ପର୍ଯ୍ୟଟନ ସ୍ଥଳୀ ପାଖରେ ଥିବା ବ୍ୟବସାୟୀମାନଙ୍କର ବେଶ ଦୁଇ ପଇସା ରୋଜଗାର ହେଉଥିଲା। ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ଲାଗୁନଥିବା ବେଳେ ରୋଜଗାର ମାନ୍ଦାବସ୍ଥା ଯୋଗୁଁ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଥିବା ବ୍ୟବସାୟୀମାନେ କହିଛନ୍ତି। ଆଗେ ଭଲ ବ୍ୟବସାୟ ହେଉଥିଲା, ମାନେ ଟୁରିଷ୍ଟ ଲୋକ ଆସୁଥିଲେ, ସ୍କୁଲ ପିଲାମାନେ ଆସୁଥିଲେ, ଆଉ ଯାହା ହେଲେ ବେପାର ହେଉଥିଲା। ଏବେ ବର୍ଷ ଛଅ ମାସ ହେଲା ବେପାର ନାହିଁ, ବନ୍ଦ ତ ହେଉଛି ରାଜ୍ୟ ସଂଗ୍ରହରେ, ଆମେ ବେପାର ଆଉ କ'ଣ କରିବୁ। ଆକ୍ଚୁଆଲି ମୁଁ ଆସିଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ମ୍ୟୁଜିୟମ୍ ପାଖକୁ ଦେଖିବାକୁ ମୋ ଫ୍ୟାମିଲି ସହିତ, କିନ୍ତୁ ଭାବିଲି ଖୋଲା ଥିବ, କିନ୍ତୁ ମଲ୍ ଫଲ୍ ସବୁ ଖୋଲିଗଲାଣି, କିନ୍ତୁ ଏଇଟା ଖୋଲିନି। ଭାବୁଥିଲି ବୋଧେ ଖୋଲିବ, କିନ୍ତୁ ଖୋଲିନି କରୋନା ପାଇଁ, କେବେ ଖୋଲିବ ଜଣାପଡ଼ୁନି ଏବେ। ଅନ୍ୟପଟେ ପୂର୍ବରୁ ପର୍ଯ୍ୟଟନସ୍ଥଳୀମାନଙ୍କରେ ଅଫ୍ଲାଇନ୍ ଟିକେଟ୍ର ବ୍ୟବସ୍ଥା ଥିଲା, ବର୍ତ୍ତମାନ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ଅନ୍ଲାଇନ୍ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ପର୍ଯ୍ୟଟକମାନେ ଏହି ଜଟିଳ ପ୍ରକ୍ରିୟାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆମର ଏଇଟା ବ୍ୟବସାୟ ଆଗରୁ ଭଲ ଚାଲୁଥିଲା, କିନ୍ତୁ ଏ ତ ବର୍ତ୍ତମାନ କରୋନା ପାଇଁ ବନ୍ଦ ହୋଇଗଲା, ପ୍ଲାନେଟୋରିୟମ୍ ବନ୍ଦ ହୋଇଯାଇଛି, ମ୍ୟୁଜିୟମ୍ ବି ବନ୍ଦ ହୋଇଯାଇଛି। ତେଣୁ ବନ୍ଦ ହେବା ଦ୍ୱାରା ଆମେ ତ ପ୍ରାୟ ଛଅ ମାସ ଆଠ ମାସ ବନ୍ଦ କରି ରହିଲୁ, ଏବେ ଆସି ଦୋକାନ ଖୋଲୁଛୁ କିଛି ଦିନ ହେଲା, ଯେ କିଛି କୌଣସି ପ୍ରକାର ବେପାରଟା ହେଉନି କି ଲୋକ ବି କେହି ପିକନିକ୍ ଆସୁନାହାନ୍ତି, ବୁଲିବାଲି ଆସୁନାହାନ୍ତି, ତେଣୁ ଆମ ବେପାର କ'ଣ ହେବ, ତେଣୁ ବନ୍ଦ ହୋଇକି ରହିଛି। ଆଉ ଚାହୁଁଛୁ ସରକାର ଯଦି ପର୍ଯ୍ୟଟନସ୍ଥଳୀ ଧର ପ୍ଲାନେଟୋରିୟମ୍ ହେଉ, ମ୍ୟୁଜିୟମ୍ ଏଗୁଡ଼ା ଯଦି ଖୋଲନ୍ତେ ତାହେଲେ ଆମେ ଦୁଇ ପଇସା ବେପାର କରନ୍ତୁ, ବଞ୍ଚିଯାଆନ୍ତୁ। ତେଣୁ ଏବେ ତ ସବୁ କରୋନା ପାଇଁ ବନ୍ଦ ହୋଇଥିଲା, ଏବେ ତ ଫିଲ୍ମ ହଲ୍ ମଲ୍ ଫଲ୍ ସବୁ ତ ପାର୍କ ସବୁ ଖୋଲିଗଲାଣି, ତେଣୁ ଏଗୁଡ଼ା ଖୋଲିଲେ ଅସୁବିଧା କ'ଣ। ତେବେ କରୋନା ସଂକ୍ରମଣ ଦିନକୁ ଦିନ ହ୍ରାସ ପାଉଥିବା ବେଳେ କେବେ ପର୍ଯ୍ୟଟନସ୍ଥଳୀରୁ ସମ୍ପୂର୍ଣ୍ଣ କଟକଣା ଉଠିବ ଆଉ ପୂର୍ବପରି ପର୍ଯ୍ୟଟକଙ୍କ ଭିଡ଼ ଲାଗିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।